नमस्कार पंचायत खबर को नहीं स्वतंत्र बुलेटिन पंचायत पॉलिटिक्स को स्वागत करुछे मुरुक्मिणी। पंचायत निर्वाचन पाखे आसुची, राज्य राजनीति सरगरम होउची। आज पंचायत हालचाल रे बेस गुरुत्वपूर्ण खबर रही किंतु नजर पकाइबा प्रथमे हेडलाइंस उपरे। बीजेडी रे ओलीवुड स्टार उत्तम महांती और असित पति राजनेता करियर अभिनेता को पदार्पण, भेटरन अभिनेता को लोकप्रियतारु फायदा नेबाकु बीजेडी आशावादी। केन्द्रापड़ा परे नुआपड़ा जिले में निर्वाचन अनियमितता अभियोग, कोटिन चुआ समिति सभ्यांक नामांकन प्रत्याहार रे चंचकता, घटना को गुरुत्वर सह नेले आयोग। उठुची पड़ुची सांसद कुलमणि सामल को पंचायत मंगराजपुर, शासक विरोधी छक्का पंजारु अंचल को मिलुची निरवेक्षण विकास, शिक्षित और उद्योगी प्रार्थी बाछवा को लोकों रणनीति। एवं गां निशामुक्त हेब तो देबे भोट, आशायी निकट में पिपिली ब्लॉक कंटी बासिंदा को अभिनव सर्त, आशा आशंकर प्रार्थी दलय नेता छानिया। आसवा संपूर्ण खबर को बीजेडी को अभिनेता को सुअ, गत किछि वर्ष भितरे बीजेडी रे मिसिछंती अनेक अभिनेता, अनेक बीजेडी टिकेट रे निर्वाचित भी होइछंती। एबे एही धारा रे शामिल होइछंती ओलीवुड रो वेटरन अभिनेता उत्तम महांती ओ असित पति। बीजेडी रे ओलीवुड रो हीरो एवं भिलेन अनुष्ठानिक भाबे बीजेडी रे मिसिछंती भेटरन अभिनेता तथा मोस्ट पॉपुलर हीरो उत्तम महांती। तांको सह जोगो देइछंती भेटरन खलनायक असित पति, अभिनेतारु नेता साजिछंती दुई भेटरन। दिन थिला सेमानंक अभिनय रे हसुथिले एवं कांदुथिले दर्शक, एबे राजनीति जरिया रे लोकंक सेवा करिबाकु आशा रखिछंती दुई अभिनेता। दुई अभिनेतांकु दलरे स्वागत करिछंती मुख्यमंत्री नवीन पटनायक। The two well-known Odia film stars, Sri Uttam Mahanti and Sri Asit Tripathi, Asit Pati, have joined the Biju Janata Dal today. This will strengthen the party. दल तो बहुत दिन आगु मत चाहूला मुसी पार नी मुझे समय विजु समय मत अफर कर टिकेट कि आसी पार नी से मानने बहुत व्यस्तता भितर थी फिल्म शूटिंग फिल्म ये बेंगोली फिल्म भी करी से आसी पार नी ए समय बहुत कम कर दे फिल्म मत समय अधिक अच्छी से आसिक दल जॉइन कल। मयूरभंज एक आदिवासी जगह जो निहाती उन्नति बहुत कष्ट हो पारे आम देखिकी आम कौन कर उत्तम बाबू दुईज सारा आम मयूरभंज उन्नतिपाई चेष्टा कर। पूर्वरु बीजेडी रे अभिनेता सिद्धांत महापात्र, अनुभव महांती, आकाश दास नायक और अरिंदम का भली अभिनेता शामिल हो सारी जहां दल अनेक समय रे फायदा आनी देछि। एबे उत्तम महांती को योगदान पंचायत निर्वाचन रे दल लागि लाभदायक हो पारे बोली अनुमान करा जाय छि। बीजेडी रे योग देबा परे दल प्रचार करिवे बोली कहिसेंती उत्तम महांती। ईटीवी को एक स्वतंत्र साक्षात्कार रे उत्तम कहिछंती बिजु बाबू का समय रे तांकु बारीपदारु टिकेट मिलिथिला किंतु सेतेबेले से राजनीति को समय दे पारि नथिले। एबे दल रे रही मयूरभंज जिला रो उन्नति पई काम करिवे। सब डिपेंड करे दल सुप्रीम को उपरे, से जदि कहबे तमे जाई कि मयूरभंज पई काम करो पंचायत इलेक्शन पई मु निश्चित भाबे काम करिवि। और तापरे से जहाँ कहे जो जिला को पठाइबा चाहिए मुझे निश्चित भाव में जाए पंचायत इलेक्शन प्रचार कर। बीजेडी रे स्टार प्रचारकों अभाव नहीं, एबे पुणी दल रे भेटरन अभिनेता प्रवेश जहाँ को नहीं दल भितर उत्साहित तो नेता और कर्मी। भुवनेश्वर कैमरामैन गौरव प्रसाद राजगुरु और आदित्य बारिकों सह विकास महांती और प्रवीर कुमार प्रधान, ईटीवी न्यूज। दलय इस्तहार व्यापक प्रचार भितरे सरगरम हेबारे लागी पड़ी पंचायत निर्वाचन महल आउ एपटी निर्वाचन आयोग पाखरे बढ़िवारे लागी अभियोगर तालिका।
पेंटपाल घटना परे नुआपड़ा ब्लॉक रो कोटेन चुआ समिति सभ्यंक नामांकन प्रत्याहार को नहीं स्थानीय अभियोग आसवा परे याको गुरुतर सह नेछंती आयोग एतिसो आसंता पहिलारु निर्वाचन परिचालना अधिकारी को प्रशिक्षण आरंभ प्रक्रिया को त्वरान्वित करिछंती आयोग। निर्वाचनी प्रक्रिया जेते बढ़ुची सही अनुसारे निर्वाचन आयोगों पाखरे बढ़िबार लगी अभियोगर संख्या केन्द्रापड़ा पेंठपाला भली आउ एक स्थानीय नामांकन प्रत्याहार जालियाती अभियोग पहुंची आयोगों पाखरे बीजेपी अभियोग नुआपड़ा जिला नुआपड़ा ब्लॉक रो कोटेनचुआ समिति सभ्य प्रार्थी कौशल्या राउतों नामांकन को चंचकता कर प्रत्याहार कर विभागीय ब्लॉक अधिकारी पाखरे अभियोग गुरुत्व दिया जाउनथिबा बीजेपी अभियोग करिछि अन्य पक्षे एभली अभियोग को आयोग गुरुतर सह ग्रहण करिथिबा कहिछन्ति जो कार्य कि निंदनीय आम तक दृढ़ निंदा करूँ एवं आगामी दिन में ये जिनस रिपीट न हुए ताकू आज इलेक्शन कमिशन आगे आम समस्त जनइलु जेहेतु आमर सभापति राज्य सभापति से ही जगार अच्छा से जगार जदि यह कार्य हो जगार निश्चय किसी हाबक जाऊँ आगक हम तार प्रतिकार करने आज जनइलु इलेक्शन कमिशन आगे निर्वाचन परिचालना दायित्व में थिबा प्रिजाइडिंग एवं पोलिंग अफिसर प्रशिक्षण को गुरुत्व देइछन्ते आयोग आयोगों सूचना अनुसारे फेब्रुवारी पहिलारु हेबो प्रिजाइडिंग पोलिंग अफिसर प्रशिक्षण जिला स्तर में एथिपाई आरंभ हेबो प्रशिक्षण प्रति बूथ में रहिबे जने प्रिजाइडिंग अफिसर एवं दुई जन पोलिंग अफिसर किछि बूथ में तीन जन पोलिंग अफिसर को मध्य नियोजन करा जिबो प्रथम पोलिंग अफिसर हेबे प्रिजाइडिंग अफिसर विकल्प राज्य में थिबा 92,025 टी बूथ रे नियोजित हेबे टीम तले स्क्रुटनी समय रे किबा विथड्रॉल समय रे जते बेले जहां आसीची कमिशन कर नजर को आसीची तार उपयुक्त पदक्षेप न्याय जाईची एवं आपनन को से विषय रे सेतबेले कोहा जाईची जेउठी कौनसी बेआईन कार्य हेची बोली हृदबोध हेची कमिशन कर से जगह रे कड़ा कार्य अनुष्ठान ग्रहण कराईची जिलावारी रिपोर्ट आधार रे खूब शीघ्र राज्य रे उत्तेजना प्रवण एवं अति उत्तेजना प्रवण बूथ चिन्हट कराजो बोली कहिछन्ते आयोग। भुवनेश्वरु कैमरामैन प्रशांत मंडलों सह मनोज जेना ईटीवी न्यूज। कुजंग ब्लॉक रा मंगराजपुर पंचायत से गांव रे किभय रहिछि निर्वाचनी माहौल से संपर्कित खबर देखिबा किंतु समय छै एक छोट ब्रेक रा ब्रेक परे पंचायत पॉलिटिक्स को पुणि थरे स्वागत। जगत सिंहपुर जिला कुजंग ब्लक मंगराजपुर पंचायत वर्तमान बीजेडी सांसद कुलमणि सामल और पूर्वतन सांसद विभु प्रसाद तराई निज अंचल दुईज सांसद और मंत्री दाम राउत निर्वाचन इलाका हो राजनैतिक दृष्टिकोण बेस चर्चित पंचायत बासिंदा कहते गांव को मिली शिक्षा स्वास्थ्य और गमनागमन नुआ रूपरेख तेणु पंचायत विकास में साथ देखा व्यक्तित्व को पुणि बाछबे लोके जगत सिंहपुर जिला कुजंग ब्लॉक रो मंगराजपुर पंचायत अंचल को एक उन्नत पंचायत बोली स्वीकार करते मंगराजपुर बासिंदा बीजेडी सांसद कुलमणि सामल और पूर्वतन सांसद विभुप्रसाद तराई निजस्व पंचायत गत पांच वर्ष रे पंचायत को मिली ग्राम्य सड़क सीसी रोड शिक्षा सेवा और उपडाकघर सुविधा किसी वर्ष मध्य गाँ गाँव में निर्माण रेकर्ड संख्यार बात्या आश्रयस्थल तबे पानीय जल समस्या एजाए संपूर्ण टलिनि बोली कहंती लोके दिद्रा एमपी अच्छे डॉक्टर भी अच्छा आपण घर मैंने मैक्सिमम बहुत जहाँ को अपने देखिए बहुत इंजीनियर बाहर मैंने ग्रेजुएट भी बाहर ओके शिक्षित लोक अलमोस्ट ओवरऑल 95% शिक्षित लोक आप राजनीति कहते आम गाँव में डेवलप होती आप देखिए पोस्ट ऑफिस अच्छी स्कूल भी अच्छी शिक्षा प्रति आप चिंता करेंगे हाई स्कूल अच्छी गाँव में जो समस्या अच्छे समस्या मुख्य समस्या जो बर्तमान पीवा पा से पूरा परमानेंटली मैंने प्रोब्लेम टाइम सल्व करूँ सल्यूशन करूँ गोटे बड़ समस्या नहीं आम तो चाहूँ पंचायत रोटे शिक्षित पिला मैंने तार लोक मान दुख सुख से भागी हो समस्त सब कम भी करमती प्रार्थी ही मानते आम पंचायत ठीक आम उपयुक्त मन करुच आज पर्यंत ये 17 वर्ष भितर पंचायत रे जेतिक बा मय गां मंगराजपुर गां रे जेतिक डेवलपमेंट हेजी गां थारु समसान पर्यंत रास्ता घाट ग्रामांचल रे उन्नति मूलक जा घटी जी एई
17 ବର୍ଷ ଭିତରେ ହେଇଛି, ଆଉ ଯାହା ବାକି ଅଛି ଆମେ ଆଶା କରୁଛୁ ତାହା ଆଗାମୀ ଦିନରେ ପୂର୍ଣ୍ଣ ହେବ। ପାରାଦୀପର ଉପକୂଳବର୍ତ୍ତୀ ପଞ୍ଚାୟତ କୁଜଙ୍ଗର ମଙ୍ଗରାଜପୁର ପଞ୍ଚାୟତର 20ଟି ୱାର୍ଡରେ ରହିଛି 7ଟି ଅଙ୍ଗନବାଡ଼ି କେନ୍ଦ୍ର। ସାଂସଦ ପାଣ୍ଠିରୁ ଚାଲିଛି ମିନି ଷ୍ଟାଡିୟମ ନିର୍ମାଣ। ପୂର୍ବତନ ଏବଂ ବର୍ତ୍ତମାନର ବିଜେଡି ସାଂସଦଙ୍କ ଉଦ୍ୟମରେ ଗ୍ରାମ୍ୟ ବିଦ୍ୟୁତିକରଣ ସମ୍ପନ୍ନ ହୋଇଛି ବୋଲି କହିଛନ୍ତି ଲୋକେ। ହିତାଧିକାରୀଙ୍କୁ ମିଳିଛି ଇନ୍ଦିରା ଆବାସ ଓ ବାର୍ଦ୍ଧକ୍ୟ ଭତ୍ତା। ଏଥର ଜଣେ ଶିକ୍ଷିତ ଜନପ୍ରତିନିଧି ବାଛିବାକୁ ମନସ୍ଥ କରିଛନ୍ତି ମଙ୍ଗରାଜପୁର ବାସିନ୍ଦା। ପାଣି ମୁଖ୍ୟତଃ ଲୋକମାନେ ଏଇ ଖରାଦିନେ ଲୋକ ପାଣି ପାଉନି, ସରକାର କହୁଛନ୍ତି ପାଣି ଆମେ ଦେଉଛୁ ଇଏ କରୁଛୁ ସବୁ କହୁଛନ୍ତି, କିନ୍ତୁ ଆମେ ପାଣି ଟୁବା ଖରାଦିନେ ପାଇପାରୁନୁ। ଏଠି ଏତେବେଳେ ଏତେ ବଡ଼ ଛକ ଗୋଟେ ଟ୍ୟାପ୍ ବି ନାହିଁ ଇଏରେ। ଆମେ ଭଲ ଯୋଗ୍ୟ ପ୍ରାର୍ଥୀ ଚାହୁଁଛୁ, ଆମର ମନୋନୀତ କରିଛୁ ଯେଉଁ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ଆମେ ହିଁ ଭୋଟ ଦେବୁ। ଇଏ ପଞ୍ଚାୟତରେ ଆଗରୁ ବିଜେଡି ସରପଞ୍ଚ ଥିଲେ, ବହୁତ କାର୍ଯ୍ୟ କରିଛନ୍ତି, ଷ୍ଟାଡିୟମ କରିଛନ୍ତି, 30 ଲୋକ କରିଛନ୍ତି, ଷ୍ଟାଡିୟମ କରିଛନ୍ତି, ଡାକଘର ହେଇଛି, ସ୍ୱାସ୍ଥ୍ୟକେନ୍ଦ୍ର ହେଇଛି, ବିଭିନ୍ନ ରାସ୍ତାଘାଟ ସବୁ ହେଇଛି, ପାଣି କିଛି ଯୋଗାଣ ହେଇଛି, ଆଉ କିଛି ବାକି ରହିଛି ଯେଉଁଟା ହେବା ପାଇଁ। ବିଭିନ୍ନ ୱାର୍ଡ଼କୁ ପାଣି ଯାଇନି, ରାସ୍ତା କିଛି ବାକି ଅଛି, ଯେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ମୁଁ କେମିତି ସମ୍ପୂର୍ଣ୍ଣ ଭାବରେ ଏଇ ପଞ୍ଚାୟତର ସବୁ ଗଳିକନ୍ଦି ରାସ୍ତା ହେବ, ପାଣି ପାଇବେ, ମୁଁ ସେଇ ଉଦ୍ଦେଶ୍ୟରେ ମୁଁ ଏଇ ପଞ୍ଚାୟତରେ ଛିଡ଼ା ହେଇଛି। ଶାସକ ଦଳର ବରିଷ୍ଠ ନେତା ଏବଂ ଟାଣୁଆ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ କୁଜଙ୍ଗର ବିକାଶ ନିରନ୍ତର ଓ ନିରବଚ୍ଛିନ୍ନ। ରାଜ୍ୟ ସରକାରଙ୍କ ସମସ୍ତ ଜନହିତକର ଯୋଜନା ଏଠାରେ ସଠିକ୍ କାର୍ଯ୍ୟକାରୀ ହୋଇଛି ବୋଲି କୁହନ୍ତି ମଙ୍ଗରାଜପୁର ବାସିନ୍ଦା। ଜଗତସିଂହପୁର କୁଜଙ୍ଗରୁ ପିନାକୀ ମହାନ୍ତେ, ଏଟିଭି ନ୍ୟୁଜ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ମୈଦାନ। ପ୍ରାର୍ଥୀମାନେ ଲୋକଙ୍କ ନିକଟରେ ରଖିଛନ୍ତି ପ୍ରତିଶ୍ରୁତି, ଘର ଘର ବୁଲି ପ୍ରଚାର କରିଛନ୍ତି। ହେଲେ ପିପିଲି ବ୍ଲକର କଣ୍ଟି ପଞ୍ଚାୟତରେ ଏବେ ନୂଆ ସ୍ଲୋଗାନ, ଗାଁକୁ ନିଶାମୁକ୍ତ କର, ତାହାପରେ ଆମେ ଭୋଟ ଦେବୁ, ଯାହାକୁ ନେଇ ଆଶାଙ୍କ ଭିତରେ ଭାଳନି। ତେବେ ବିକାଶକୁ ମୁଖ୍ୟ ଅସ୍ତ୍ର କରିଛନ୍ତି ପ୍ରାର୍ଥୀ। ଭୋଟ ପାଇଁ ଲୋକଙ୍କ ନୂଆ ସର୍ତ୍ତ, ଗାଁ ମଦମୁକ୍ତ ନହେଲେ ଭୋଟ ଦେବେ ନାହିଁ। ପିପିଲି ବ୍ଲକର କଣ୍ଟି ପଞ୍ଚାୟତରେ ଏବେ ମଦମୁକ୍ତିର ନାରା। ଆଶାଙ୍କ ନିକଟରେ ନୂଆ ସର୍ତ୍ତ ରଖିଛନ୍ତି ଭୋଟର, ବ୍ୟାନର ପୋଷ୍ଟର ନେଇ ବୁଲୁଛନ୍ତି ଗାଁରେ, ଲୋକଙ୍କୁ ସଚେତନ କରୁଛନ୍ତି। ବୁଦ୍ଧିଜୀବୀଙ୍କ ମତରେ କେବଳ ବିକାଶ ପଞ୍ଚାୟତରେ ସୁସ୍ଥ ବାତାବରଣ ସୃଷ୍ଟି କରିପାରିବ ନାହିଁ, ଏଥିପାଇଁ ଦରକାର ନିଶାମୁକ୍ତ ବାତାବରଣ। ଏଥିରେ ସହଯୋଗ କରୁଥିବା ପ୍ରାର୍ଥୀଙ୍କୁ ହିଁ ଚୟନ ପାଇଁ ନିଷ୍ପତ୍ତି ନେଇଛନ୍ତି ଲୋକେ। ସେଥିପାଇଁ ଭୋଟରଙ୍କ ପ୍ରାଥମିକତା ରହିଛି ଶିକ୍ଷିତ ଏବଂ ଯୋଗ୍ୟ ପ୍ରାର୍ଥୀ। ଗାଁ ଗଣ୍ଡାରେ ଯେଉଁ ଅବାଧରେ ଚୋରା ମଦ କାରବାର ହେଉଛି ଏବଂ ଗାଁ ଗଣ୍ଡାର ପରିବେଶ ସଂସ୍କୃତି ସବୁ ନଷ୍ଟ ହେଉଛି, ତାରି କେମିତି ପୁନରୁଦ୍ଧାର ହେବ ଏବଂ ଯୁବକ ଛାତ୍ର କେମିତି ସୁସଂଗଠିତ ହେବେ, କେମିତି ଭବିଷ୍ୟତ ଉଜ୍ଜଳ ହେବ, ସେହି ଉଦ୍ଦେଶ୍ୟରେ ପଞ୍ଚାୟତରେ ଆମେ ଆହ୍ୱାନ ଦେଇଛୁ ଯେ ପଞ୍ଚାୟତକୁ ନିଶାମୁକ୍ତ କରି ସୁନ୍ଦର ପଞ୍ଚାୟତ ଗଢ଼ି ତୋଳିବୁ ଆଗାମୀ ଦିନରେ ବୋଲି ଏଭଳି ପଦକ୍ଷେପ ଆମେ ହାତକୁ ନେଇଛୁ। ଯେ ଆମ ଭୋଟ ପାଇବ ଯିଏ ସିଏ ନିଶା ନିବାରଣ କରିବ ଯିଏ, ଇଏ ହେଉଛି ଆମର ପ୍ରତିଜ୍ଞା, ଇଏ ହେଉଛି ଆମର ଶପଥ, ଆମେ ସେହି ଅନୁସାରେ କାମ କରୁ। ଆମର ଭାଇମାନଙ୍କୁ ଆମେ କହୁଛୁ, ଭଉଣୀମାନଙ୍କୁ କହୁଛୁ, ମାଆମାନଙ୍କୁ କହୁଛୁ, ସେହି ଭୋଟରକୁ ସେହି ପ୍ରାର୍ଥୀକି ଦିଅ ଯିଏ ନିଶା ନିବାରଣ ପାଇଁ ଆମକୁ ସହଯୋଗ କରିବେ, ସାହାଯ୍ୟ କରିବେ। କଣ୍ଟି ଗ୍ରାମ ପଞ୍ଚାୟତରେ ଜନସଂଖ୍ୟା 8000ରୁ ଅଧିକ। ଗଲା 5 ବର୍ଷରେ ଏଠାରେ ହୋଇଥିବା ଉନ୍ନୟନ କାମକୁ ନେଇ ସନ୍ତୁଷ୍ଟ ଅଞ୍ଚଳବାସୀ। ଯୋଗ୍ୟ ହିତାଧିକାରୀଙ୍କୁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ଯୋଜନାରେ ମିଳିଛି ଘର। ଏହାଛଡ଼ା ପଞ୍ଚାୟତରେ ବହୁମୁଖୀ ଆଶ୍ରୟସ୍ଥଳୀ, ଅଙ୍ଗନବାଡ଼ି କେନ୍ଦ୍ର, ଶ୍ମଶାନ, ପାନୀୟ ଜଳ, ଆଲୋକୀକରଣ, ଗମନାଗମନ ଉପରେ ଗୁରୁତ୍ୱ ଦେଇଛନ୍ତି ଜନପ୍ରତିନିଧି, ଯାହାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ବାନ୍ଧିଛନ୍ତି ପ୍ରାର୍ଥୀ। ସେଥିପାଇଁ ଲୋକଙ୍କୁ ଦେଉଛନ୍ତି ଅନେକ ପ୍ରତିଶ୍ରୁତି। ମୁଁ ଏଇ 5 ବର୍ଷ ଭିତରେ ବହୁତ କିଛି ଉନ୍ନତିକରଣ ହୋଇଛି। ଆମର ବହୁତ ଗରିବ ଲୋକ ଦେଖିକିରି ଯେଉଁମାନେ ଆକ୍ଚୁଆଲି ପାଇବା ଯୋଗ୍ୟ ସେମାନଙ୍କୁ ଇନ୍ଦିରାବାସ, ମୋ କୁଡ଼ିଆ ଦିଆଯାଇଛି ଏବଂ ପାନୀୟ ଜଳ ସୁବିଧା କରାଯାଇଛି। କେଉଁଠି ଟ୍ୟୁବ୍ୱେଲ୍ ବି ଖରାପ ହୋଇଥିଲା, ସେ ଟ୍ୟୁବ୍ୱେଲ୍ ବି ସାଙ୍ଗେ ସାଙ୍ଗେ କାମ କରାଯାଇଛି। ପାଇଛୁ ସମସ୍ତେ ଯିଏ ଯେମିତି ଉଣା ଅଧିକ କରି ସେ ପାଇଛୁ, ଇନ୍ଦିରାବାସ ପାଇଛୁ, ତାପରେ ଭତ୍ତା ପାଇଛୁ, ତାପରେ ଯେଉଁ ଚାଉଳ ଫାଉଳ ମିଳୁଛି ପଞ୍ଚାୟତରୁ ସେ ବି କରିଛି, ଏଇ ସବୁ ମିଳିଛି ସବୁ ଢଳେଇ ସବୁ ଗାଁରେ ଟ୍ୟୁବ୍ୱେଲ୍ ଲାଇଟ୍ ଲାଗିଛି। ଆମର ଏଠି ମାନେ ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି, ସବୁ ପ୍ରକାର କାମ ହୋଇଛି, ମାନେ ଇନ୍ଦିରାବାସ, ତାପରେ ଯେ ମାନେ ପ୍ରତ୍ୟେକ ମନ୍ଦିର ମାନେ କୋଠଘର। ପଞ୍ଚାୟତରେ ବିକାଶକୁ ଅସ୍ତ୍ର କରିଛନ୍ତି ସବୁ ପ୍ରାର୍ଥୀ। ଏଭଳି ପ୍ରୟାସ ଜଣେ ନିରପେକ୍ଷ ଏବଂ ଯୋଗ୍ୟ ପ୍ରାର୍ଥୀ ଚୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ଇଟିଭି ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପ୍ରଚାରରେ ସାରା ରାଜ୍ୟ ଚଳଚଞ୍ଚଳ। ଏଥିରେ ଭୁବନେଶ୍ୱର ବ୍ଲକ ଉତ୍ତର ନିର୍ବାଚନ ମଣ୍ଡଳୀର କଳାରାହାଙ୍ଗା ଗ୍ରାମ ପଞ୍ଚାୟତର ବେଶ ଆଗରେ ରହିଛି। ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହ କରୁଛନ୍ତି ଜୋରଦାର ପ୍ରଚାର। ତିନୋଟି ରାଜସ୍ୱ ଗାଁ ପଦ୍ମକେଶରୀପୁର ଇଞ୍ଜଣା କାଳାରାହାଙ୍ଗାର 10,000ରୁ ଅଧିକ ଲୋକଙ୍କୁ ନେଇ ଗଠିତ ଏହି ପଞ୍ଚାୟତ, ଏଠାରେ ଥିବା 5,200 ଜଣ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରାର୍ଥୀମାନେ ଘର ଘର ବୁଲି କରୁଛନ୍ତି ନିର୍ବାଚନ ପ୍ରଚାର। ନିଜର ଲୋକପ୍ରିୟତା ଏବଂ କାର୍ଯ୍ୟକୁ ନେଇ ପ୍ରାର୍ଥୀ ରଖୁଛନ୍ତି ବିଜୟ ଆଶା ଏବଂ ଭୋଟର ଭଲ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆଶା ବାନ୍ଧିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପ୍ରଚାର ଜୋରଦାର, ସମସ୍ତ ପ୍ରାର୍ଥୀ ଜିଜାନ ଲଗାଇ ଦେଇଛନ୍ତି ନିଜେ ଜିତିବା ପାଇଁ ଏବଂ ତାଙ୍କ ସମର୍ଥକ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ଉଦ୍ୟମ ରହିଛି ତାଙ୍କ ପ୍ରାର୍ଥୀଟିଏ କେମିତି ଜିତୁ, ଲୋକମାନେ ମଧ୍ୟ ଅପେକ୍ଷା ରଖିଛନ୍ତି ଯେ ଭଲ ପ୍ରାର୍ଥୀଟି ଜିତୁ, ଆମର ଯାହା ଯାହା ସମସ୍ୟା ଅଛି ଏଥର କ୍ଲିୟର ହେଇଯାଉ, ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ସମସ୍ତଙ୍କୁ ଏଇଟିଭି ନ୍ୟୁଜ୍କୁ ସ୍ୱାଗତ କରିବି। ଏଇଠି କିଛି ସମସ୍ୟା ଯାହା ରହୁଛି, କ'ଣ ସେ ସମସ୍ୟା ରହୁଛି ଏବଂ ଚାହାନ୍ତି ଆପଣମାନେ ଏଇଥର ହିଁ ସମାଧାନ ହଉ ସେଗୁଡ଼ା? ଆମର ଡ୍ରେନ୍ ଫ୍ରେନ୍ ହେଇପାରୁନି, ଆମେ ବହୁତ ଅସୁବିଧା ହେଉଛି। ଏଠି ଲୋକ ବି ପଡ଼ିକି ଏଞ୍ଜଡ଼ ହେଇଛନ୍ତି, ଆଉ କିଛି ଲୋକ ମରିଗଲେଣି ପଡ଼ିକିନି। ଆମେ ଚାହୁଁଛୁ ନୂଆ ପ୍ରାର୍ଥୀ ହେଲେ ଆମର ଡ୍ରେନ୍ ଫ୍ରେନ୍ ସୁବିଧା ହେବ, ଆମେ ବି ଉପକୃତ ହେଇପାରିବୁ। ଆଚ୍ଛା, କଳାରାହାଙ୍ଗ ଗ୍ରାମ ପଞ୍ଚାୟତ ଭାରି କ୍ଲୋଜ୍ ଟୁ ରାଜଧାନୀ, ଆପଣମାନଙ୍କର ଏଇ ଯେଉଁ ଅଛି ଜାଗା ଗୁଡ଼ାକ ରାଜଧାନୀର ଉପକଣ୍ଠ ପରେ, ଆପଣମାନେ ପୁରା ସହରୀ ଜାଗାରେ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ କ'ଣ ସମସ୍ୟା ରହୁଛି ଏବଂ ଏଥର କିଭଳି ପ୍ରାର୍ଥୀ ଆପଣମାନେ ଜିତେଇବା ପାଇଁ କାହା ପାଇଁ ପ୍ରଚାର ଆପଣମାନେ କରୁଛନ୍ତି, କେଉଁ ଭଳିଆ ପ୍ରାର୍ଥୀଙ୍କ ପାଇଁ? ଆମର ଏଇଟା ହେଉଛି କଳାରାଙ୍ଗ ଗ୍ରାମ ପଞ୍ଚାୟତରେ, ଏଇଟା ହେଉଛି ଆମର ଛଅଟା ୱାର୍ଡରେ ବର୍ତ୍ତମାନ ଆମର ଇଏ ୱାର୍ଡ ମେମ୍ବର ବର୍ତ୍ତମାନ ଆମର ମଦନ ମୋହନ ବେହେରା ଛିଡ଼ାଇଛନ୍ତି 8 ନମ୍ବର ୱାର୍ଡର। ତେଣୁ ଆମେ ବର୍ତ୍ତମାନ ଯେଉଁ ରାଲିଟା କରୁଛୁ ତାଙ୍କରି ପାଇଁ ବର୍ତ୍ତମାନ ସ୍ପେସିଫିକ୍ କରୁଛୁ, କାହିଁକିନା ଆମେ ଚାହୁଁଛୁ ସେ ଆସିଲେ ଆମର ଏଠି ଗୋଟେ ଭଲ ଡେଭଲପମେଣ୍ଟ ହେବ, ରାସ୍ତାଘାଟ ଟିକେ ଡେଭଲପମେଣ୍ଟ ହେବ ଏବଂ କିଛି ଡ୍ରେନ୍ ଫେନ୍ ନାହିଁ, ଆମର ସବୁ ଅବ୍ୟବସ୍ଥା ଭିତରେ ରହିଛି ଏ ପଞ୍ଚାୟତରା। ତେଣୁ ପଞ୍ଚାୟତର ନିଶ୍ଚିନ୍ତ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ କେମିତି ଆପଣ ସମର୍ଥନ, ଯେଉଁମାନେ ସମର୍ଥକ ଆପଣମାନେ କେମିତି କ୍ୟାମ୍ପେନ୍ କରୁଛନ୍ତି, ଲୋକ କେମିତି ଗ୍ରହଣ କରୁଛୁ? ନା, କ୍ୟାମ୍ପେନ୍ ତ କରୁଛୁ, ଘର ଘର ବୁଲି କ୍ୟାମ୍ପେନ୍ କରୁଛୁ। ବର୍ତ୍ତମାନ ଆମେ ଗୋଟେ ଭଲ ପ୍ରାର୍ଥୀ ବି ଦେଇଛୁ ପଙ୍କଜିନ ଦଳପତି, ଆଉ ଆମେ ଚାହୁଁଛୁ ଗୋଟେ କଳାରାଙ୍ଗ ଗ୍ରାମ ପଞ୍ଚାୟତ ଗୋଟେ ମଡେଲ ପଞ୍ଚାୟତ ହେଉ, କାରଣ କଳାରାଙ୍ଗ ଗ୍ରାମ ପଞ୍ଚାୟତ ଏଠି ଯେତେ 5 ପଞ୍ଚାୟତ ଅଛି ହେଉଛି ମୁଖ୍ୟ ପଞ୍ଚାୟତ, ଏଇଟା ଗୋଟେ ଫୋକସ୍ ଗୋଟେ କଳାରାଙ୍ଗ ଗ୍ରାମ ପଞ୍ଚାୟତ। ଏଠି ରାଜଧାନୀର ଦୀପତଳ ଅନ୍ଧାର ଭଳିଆ କଥା, କାରଣ ଗୋଟେ ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ଜଳେଶ୍ୱର ମନ୍ଦିର ଥାଇ ମଧ୍ୟ ଏଠି ଆମେ ଚାହୁଁଛୁ ଗୋଟେ ଟୁରିଜିମ୍ରେ ରହୁ ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର, କାରଣ ପ୍ରଥମ ଲିଙ୍ଗରାଜ ମନ୍ଦିର ଯଦି ଏତେ ଫେମସ୍ ହେଇପାରୁଛି ଆମର ଏତେ ଗାଁ ଭିତରେ ରହିବା ଦ୍ୱାରା ଆମର ଅଲଗା ଲୋକମାନେ ସେ ଜିନିଷ ଡିସ୍ପୋଜ୍ ହେଇପାରୁନି, ଆମେ ଚାହୁଁଛୁ ଏଇଟା ଟୁରିଜିମ୍ରେ ରହୁ ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର, ଆଉ ଗାଁର ବି ବିକାଶ ହେଉ। ଗୋଟେ ଭଲ ପ୍ରାର୍ଥୀ ଆମେ ଦେଇଛୁ ପଙ୍କଜିନ ଦଳପତି, ସିଏ ନିଶ୍ଚିନ୍ତ ଭାବରେ ଏ ଗାଁର ଉନ୍ନତି କରିବେ ଆଉ ଗାଁର ବିକାଶରେ ସାମିଲ ହେବେ। ଆଚ୍ଛା, ଆପଣ କାହାକୁ ବାଛିଛନ୍ତି, କିଏ ଆପଣ ପ୍ରଚାର ପାଇଁ ଆସୁଛନ୍ତି, ଆପଣ କେମିତି କ'ଣ ରେସ୍ପଣ୍ଡ ରହୁଛି, ରେସ୍ପନ୍ସ କେମିତି? ଆମେ ଜିନିଷ ହେଉଛି ଗୋଟେ ଭଲ ଶିକ୍ଷିତ ସରପଞ୍ଚ ଦେଇଛୁ, ଇଏ ଯେହେତୁ ସରପଞ୍ଚ ଥିଲା 7.5 ବର୍ଷ ଥିଲା, 7.5 ବର୍ଷ ଭିତରେ କିଛି କରିପାରିଲାନି କାମ, ତେଣୁକରି ଆମେ ଗୋଟେ ଶିକ୍ଷିତ ଲୋକ ଦେଇଛୁ ଏବଂ ଶିକ୍ଷିତ ଲୋକ ସାଙ୍ଗେ ଆମେ ସମର୍ଥିତ ଅଛୁ ଏବଂ ଆମେ ଯେଉଁ 7ଟା ୱାର୍ଡରୁ ବର୍ତ୍ତମାନ 6ଟା ୱାର୍ଡ ମେମ୍ବର ବି ଆମେ ବାଛିଛୁ, ତେଣୁ ଆମେ ନିଜେ ନିଜେ ବାଛିଛୁ, ଆମେ ନିଜେ ତାଙ୍କୁ ଭୋଟ୍ ଦେଇ ନିଶ୍ଚୟ ଜିତେଇବୁ ଏବଂ ପଞ୍ଚାୟତରେ ଭଲ ଉନ୍ନତି କରିଦେବୁ। ପଞ୍ଚାୟତରେ କିଛି ନୂଆ କିଛି ହେଉ, ନୂଆ ଲୋକ ଯାଆନ୍ତୁ, ନୂଆ ଲୋକ କିଛି ସେବା କରନ୍ତୁ ଏବଂ ରାସ୍ତାଘାଟ କିଛି ଉନ୍ନତି ହେଉ ଏବଂ ପଞ୍ଚାୟତ ଭିତରେ ଯେଉଁ ମାନେ ଗାଁ ଭିତରେ ଆମର ଯେଉଁ ପାଣି ନର୍ଦ୍ଦମା ଏସବୁ ହେଉଛି ସେଗୁଡ଼ା କେମିତି ଦୂର ହେଉ, ସମସ୍ତଙ୍କର ଆଶା ବିଶ୍ୱାସ କିଛି ନୂତନ ପ୍ରାର୍ଥୀ ଗଲେ କି ଲୋକ ଗଲେ କିଛି ପଞ୍ଚାୟତରେ ଆଗକୁ ଡେଭଲପ୍ ହେବ, ଆଗକୁ କିଛି କରିହେବ। ଲୋକ ଗ୍ରହଣ କରୁଛନ୍ତି ଆପଣଙ୍କ କଥା, ଆପଣଙ୍କ ବର୍ତ୍ତମାନ ପ୍ରାକ୍ ଯେଉଁ ପ୍ରି ଭୋଟିଂ ସିଷ୍ଟମ୍ର ଯେଉଁ ବର୍ତ୍ତମାନ ଚାଲିଛି ଆପଣ କ୍ୟାମ୍ପେନ୍, ଲୋକ ଆପଣଙ୍କ କଥା ଗ୍ରହଣ କରୁଛନ୍ତି ବହୁତ କିଛି ଲୋକ ମୋତେ ବି ସାହାଯ୍ୟ ସହଯୋଗ ମାନେ କରିବା ପାଇଁ ଗଲେଣି, କଲେ ଆମେ ଯେତେ ଯାହା ହେଉଛୁ ଆମର ଯେନେଦିନ କାମ ଥାଉ ଆମେ ତୁମ ପାଇଁ ଯିବା ପାଇଁ ଆମେ ରେଡ଼ି ଅଛୁ ଏବଂ ସବୁ କ୍ଷେତ୍ରରେ ତୁମକୁ ସାହାଯ୍ୟ କରୁ, ତୁମେ କିନ୍ତୁ ଯାଅ ପଞ୍ଚାୟତକୁ। ସେଥିପାଇଁ ଲୋକଙ୍କ ଜନସାଧାରଣଙ୍କ ପ୍ରତିନିଧି ମାନେ ତାଙ୍କର ଆଶୀର୍ବାଦ ନେଇକି ମୁଁ ଏଇ ପଞ୍ଚାୟତ ନିର୍ବାଚନରେ 8 ନମ୍ବର ୱାର୍ଡ ୱାର୍ଡ ମେମ୍ବର ଲଢ଼ୁଛି, ତେଣୁ ବିଚାର ସେ ଜନସାଧାରଣ ପ୍ରଚାର। କଳାରାହାଙ୍ଗ ଗ୍ରାମ ପଞ୍ଚାୟତ ଅତି କ୍ଲୋଜ୍ ଟୁ ରାଜଧାନୀ ଭୁବନେଶ୍ୱର ଏବଂ ଯେହେତୁ ଏଇ ଜାଗାରେ ଜୋରଦାର କ୍ୟାମ୍ପେନ୍ ଚାଲିଛି ଏବଂ ପରିବର୍ତ୍ତନର କଥା ଆମେ ଦେଖୁଛୁ ଏଇ ଜାଗାରେ, ଯେ ଗୋଟେ ଭଲ ପ୍ରାର୍ଥୀ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ୱାର୍ଡ ମେମ୍ବର ହେଉ, ସେମାନେ ଚୟନ କରିବାକୁ ଯେଉଁ ଗ୍ରାମ ପଞ୍ଚାୟତବାସୀ ଉଦ୍ୟମ ଜାରି ରଖିଛନ୍ତି ଏବଂ ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି। ଦଳ ବଦଳ ନେତାଙ୍କ ବିଷୟରେ କବିଙ୍କ ନିଆରା ଅନ୍ଦାଜରେ ଉପସ୍ଥାପନା ଏବଂ ପଞ୍ଚାୟତ ସମ୍ପର୍କିତ ଆଉ କିଛି ଖବର ରହିଛି ଆଗକୁ, କିନ୍ତୁ ସମୟ ଅଛି ଆଉ ଏକ ବ୍ରେକ୍ ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜନୀତିରେ କିଛି ବି ଘଟିପାରେ ମାନେ ସବୁକିଛି ସମ୍ଭବ, ଏମିତିରେ ଦଳ ବଦଳ ତ ନିହାତି ସାଧାରଣ କଥା। ଆଜି ଏ ଦଳରେ ତ କାଲି ଆଉ କୋଉ ଦଳରେ, ଚାହୁଁ ଚାହୁଁ ବଦଳିଯାଏ ପରିଚୟ ଓ ଆଦର୍ଶ, କିନ୍ତୁ ବଦଳେନି ନେତାଙ୍କ ନାଁ। ବ୍ୟକ୍ତିଗତ ଫାଇଦା ବି କୁଆଡେ ରାତି ଅଧିଆ ହୋଇଯାଏ କାହିଁ କେତେ ଗୁଣ। ଚତୁରେ ଚତୁରେ କୋଳାକୋଳି ହେଉଥିବା ଏଭଳି ଦଳ ବଦଳ ନେତାଙ୍କ ବିଷୟରେ କ'ଣ କହୁଛନ୍ତି କବି, ଆସନ୍ତୁ ଶୁଣିବା।
ନିର୍ବାଚନରେ ଯୋଉ ଦଳ ଛାଡିକି ଯିବାଟା ଗୋଟେ ତ ଆଜିର ପରମ୍ପରା ନୁହଁ, ଗୋଟେ ଚିରାଚରିତ ପରମ୍ପରା। ଦଳ ଯିଏ ନ ଛାଡିଛି ସିଏ ବରଂ ହଇରାଣ ହେଇଛି ବୋଲି ବୁଝିବାକୁ ହବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କଣ କହିବାକୁ ଚାହିଁବା, ହଇରେ ବାପା କିଏ ସେ, ହଇରେ ଧନ କିଏ ସେ, ମତେ କେ ଡାକେ ଦଳ ଛଡ଼ାରେ, ହଇରେ ବାପା କିଏ ସେ, ହଇରେ ଧନ କିଏ ସେ, ମତେ କେ ଡାକେ ଦଳ ଛଡ଼ାରେ, ହଇରେ ବାପା କିଏ ସେ, ରାଜନୀତି କରି ହେଲି ବୁଢ଼ାରେ, ହଇରେ ବାପା କିଏ ସେ, ହଇରେ ଧନ କିଏ ସେ, ମତେ କେ ଡାକେ ଦଳ ଛଡ଼ାରେ, ହଇରେ ବାପା କିଏ ସେ। ରାଜନୀତି କେମିତି ହବ ମତେ କିଏ ଶିଖେଇବ, ଆରେ ରାଜନୀତି କେମିତି ହବ ମତେ କିଏ ଶିଖେଇବ, ଶିଖେଇବ ଅବା କିସ ଶିଖିକି ପାଚିଲା ନିଶ, ଶିଖେଇବ ଅବା କିସ ଶିଖିକି ପାଚିଲା ନିଶ, ଆରେ ମୋର ଶପଥ ମୋ ଯାଏ ପଢ଼ାରେ, ହଇରେ ବାପା କିଏ ସେ, ହଇରେ ଧନ କିଏ ସେ, ମତେ କେ ଡାକେ ଦଳ ଛଡ଼ାରେ, ହଇରେ ବାପା କିଏ ସେ, ଗୋଟିଏ ଦଳରେ ରହି ଘାସ କି ଚରିବ କେହି, ଆରେ ଗୋଟିଏ ଦଳରେ ରହି ଘାସ କି ଚରିବ କେହି, ବଦଳିରେ ଦଳ ସ୍ଥିତି କି କରିବ ରାଜନୀତି, ଆରେ ବଦଳିଲେ ଦଳ ସ୍ଥିତି କି କରିବ ରାଜନୀତି, ଏଠି ଯିଏ ହାରେ ସେ ଭାକୁଡ଼ାରେ, ହଇରେ ବାପା କିଏ ସେ, ହଇରେ ଧନ କିଏ ସେ, ମତେ କେ ଡାକେ ଦଳ ଛଡ଼ାରେ, ହଇରେ ବାପା କିଏ ସେ, ହଇରେ ଧନ କିଏ ସେ। ବୁଝିଲ ରମାକାନ୍ତ, ତମର ଏଇ ସବୁ ପାଖାପାଖି ଯୋଉ ନେତାମାନେ ଅଛନ୍ତି ଦଳ ବଦଳୁ, ଆଚ୍ଛା ତାଙ୍କୁ ତୁମେ କରି କହିଲ ଯେ କିଏ ସେ ତାଙ୍କୁ ଏମିତି କହିବ, କିଏ ଦଳ ଦଳ ଛଡ଼ା ବୋଲି କିଏ କହୁଛି, କିଏ କହୁଛି? କିନ୍ତୁ ଆମର ଯୋଉ ସରପଞ୍ଚ, ଆଚ୍ଛା ସେ ଦଳ ଛଡ଼ା ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ସବୁ କାମରେ ଦକ୍ଷ ଦକ୍ଷ ଦକ୍ଷ। ଆଚ୍ଛା ଆମ ସରପଞ୍ଚ ନିରିମଳ ସ୍ୱଚ୍ଛ ସମାଜ ସେବାରେ ଦକ୍ଷ, ଆମ ସରପଞ୍ଚ ନିରିମଳ ସ୍ୱଚ୍ଛ ସମାଜ ସେବାରେ ଦକ୍ଷ, ଜନସେବା ପାଇଁ ଉଦାର ଚିତ୍ତରେ ସରପଞ୍ଚ ପାଇଁ ଖର୍ଚ୍ଚ ସେ କରିବେ ଏବେ 15-20 ଲକ୍ଷ। ଆରେ ବା ବା, ସରପଞ୍ଚ ପାଇଁ ଉଦାର ଚିତ୍ତରେ ଖର୍ଚ୍ଚ ସେ କରିବେ 15-20 ଲକ୍ଷ। ତାଙ୍କ ପାଠ ସିନା 6 କକ୍ଷ, ତାଙ୍କର ପାଠ ସିନା 6 କକ୍ଷ, ପାଠ ସିନା 6 କକ୍ଷ, ମହାନ ତାଙ୍କର ଲକ୍ଷ। ଆରେ ବା, ପାଠ ସିନା 6 କକ୍ଷ, ମହାନ ତାଙ୍କର ଲକ୍ଷ। ଏବେଠୁ ହିସାବ କରିସାରିଲେଣି କେତେ ପରସେଣ୍ଟ କାମ ହବ ଆଉ କେତେ ପରସେଣ୍ଟ ଭକ୍ଷ, କେତେ ପରସେଣ୍ଟ କାମ ହବ ଆଉ କେତେ ପରସେଣ୍ଟ ଭକ୍ଷ, ତାଙ୍କ ପାଠ ସିନା 6 କକ୍ଷ, ମହାନ ତାଙ୍କର ଲକ୍ଷ, ମହାନ ତାଙ୍କର ଲକ୍ଷ। ଆରେ ବା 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 ବା। ସମୟ ଶେଷ ହୋଇଛି, ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ, ନମସ୍କାର।